ଦେଖନ୍ତୁ ମୋ ପୁଅ ଭାଇ ଭଉଣୀଙ୍କର ଘଡ଼ିରୁ କେତେ ଟଙ୍କା ବାହାରିଲା ଗଣା ଚାଲିଛି। ମୋ ପୁଅ ଘଡ଼ି କଟା ହେଇଗଲା। ମୋ ପୁଅ ଆଉ ସେ ଘଡ଼ିରେ ନେଇକି ସବୁ ପଏଣ୍ଟ ପଇସା ରଖିଦେଉଛି ଦେଖନ୍ତୁ ସବୁ ରଖିଦେଉଛି। ତା ପଇସା କ'ଣ ପାଇଁ କଢ଼ା ହେଲା ସେ ରଖିଦେଉଛି। ପୁଅ ପଇସା ନେଇ ସବୁ ମିନି ବକ୍ସରେ ରଖିଦେଉଛି। ବାବା ଗଣୁଛନ୍ତି, ସେ ସବୁ ଚେଞ୍ଜ ପଇସା ନେଇକି ତା ମିନି ବକ୍ସରେ ରଖିଦେଉଛି। କାହିଁକି କଢ଼ା ହେଲା? ମିନି ବକ୍ସ ଫୁଲ୍ ହେଇଗଲା, କଟା ହେଇଗଲା, ସିଏ ପୁଣି ନେଇକି ରଖିଦେଲା। ଚାଲିଛି ଆଉ ସିଏ ସବୁ ପଇସା ନେଇକି ରଖିଦେଉଛି।